କାର୍ଯ୍ୟରେ ଯୋଗଦେଲେ ଅମଳା, ବ୍ଲକ ଓ ତହସିଲ କାର୍ଯ୍ୟାଳୟରେ ଲୋକଙ୍କ ଗହଳି ଚହଳି। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡରେ ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅମଳା ସଂଘ। ଅମଳାମାନେ କାର୍ଯ୍ୟରେ ଯୋଗ ଦେଲା ପରେ ଅଟକିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କରିବେ ବୋଲି କହିଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ପଦମପୁର ତହସିଲର ଦୃଶ୍ୟ। ଏଠାରେ ସମସ୍ତ ଅଟକିଥିବା ଫାଇଲ୍ଗୁଡ଼ିକ ଅତିଶୀଘ୍ର କାମ ସରିବ ବୋଲି ମଧ୍ୟ କହିଛନ୍ତି। ଦୀର୍ଘ 8 ଦିନ ହେଲା ଅମଳାମାନେ ଛୁଟିରେ ଯାଇଥିଲେ ଏବଂ ଛୁଟିରେ ଯିବା ଫଳରେ ଲୋକଙ୍କର ବିଭିନ୍ନ କାର୍ଯ୍ୟଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା। ଆଉ ଏ ଦୃଶ୍ୟ ହେଉଛି ପଦମପୁର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଏଠାରେ ମଧ୍ୟ ସମସ୍ତ ଫାଇଲ୍ଗୁଡ଼ିକ ଅଟକି ରହିଥିଲା। ଅମଳାମାନେ ଛୁଟିରେ ଯିବା ପରଠାରୁ ଲୋକଙ୍କର ବିଭିନ୍ନ ସମସ୍ୟାଗୁଡ଼ିକ ଏଠାରେ ସମାଧାନ ହୋଇପାରିନଥିଲା। ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟ ଠପ୍ ହୋଇଥିଲା। ତେବେ ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଥିବା ଲୋକଙ୍କ ଠାରେ ଅଟକିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ କାର୍ଯ୍ୟ କରାଯିବ ବୋଲି ମଧ୍ୟ କୁହାଯାଇଛି। ଏ ଦୃଶ୍ୟ ପଦମପୁର ବ୍ଲକ କାର୍ଯ୍ୟାଳୟର ଦୃଶ୍ୟ। ଏଠାରେ ଲୋକଙ୍କର ଗହଳି ଚଳି ଦେଖିବାକୁ ମିଳିଥିଲା। ଏପଟେ ଅଟକିଥିବା ଫାଇଲ୍ଗୁଡ଼ିକ ମଧ୍ୟ ଅତିଶୀଘ୍ର ସାରିବ ବୋଲି ମଧ୍ୟ କୁହାଯାଇଥିଲା। ସେପଟେ ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟ ପାଇଁ ଯାଉଥିବା ଲୋକମାନେ ମଧ୍ୟ ହଇରାଣ ହରକତ ହେଉଥିଲେ ଏବଂ ଏବେ ବିଶ୍ୱାସ ରଖିଛନ୍ତି ଅମଳାମାନେ କାର୍ଯ୍ୟରେ ଯୋଗ ଦେଲା ପରେ ସମସ୍ତ କାମଗୁଡ଼ିକ ଠିକ୍ରେ ହେବ ବୋଲି ମଧ୍ୟ ଏଠାକାର ଜନସାଧାରଣଙ୍କ ମତ ପ୍ରକାଶ ପାଇଛି। ତେବେ ଆଜିଠାରୁ କାର୍ଯ୍ୟରେ ଯୋଗ ଦେଇଛନ୍ତି ଅମଳାମାନେ ଯୋଗ ଦେବା ପରେ ସମସ୍ତ କାର୍ଯ୍ୟଗୁଡ଼ିକ ସୁଚାରୁ ରୂପେ ଚାଲିବ ବୋଲି ମଧ୍ୟ ଏଠାରେ ବିଡ଼ିଓ ରୀନା ପ୍ରଧାନ ସୂଚନା ଦେଇଛନ୍ତି। ଅନ୍ୟପଟେ ଦୀର୍ଘ ଦିନ ହେଲା କାମଗୁଡ଼ିକ ବିଭିନ୍ନ କାର୍ଯ୍ୟଗୁଡ଼ିକ ବନ୍ଦ ରହିଥିଲା ଏବଂ ବନ୍ଦ ହେବା ଫଳରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ଅମଳାମାନେ ଯୋଗ ଦେବା ଫଳରେ ଏଠାରେ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟରେ ଲୋକଙ୍କର ଗହଳି ଚହଳି ମଧ୍ୟ ଦେଖିବାକୁ ମିଳିଥିଲା। ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପଦମପୁର ତହସିଲ, ଆମର ରାଜ୍ୟ ଓ ଜିଲ୍ଲା ସଂଘର ନିର୍ଦ୍ଦେଶ କ୍ରମେ ଆମେ 19 ତାରିଖ ଦିନ ସମସ୍ତ ଅମଲା କାର୍ଯ୍ୟରେ ଯୋଗଦାନ କରିଛୁ। ଏହା ପୂର୍ବରୁ ରାଜ୍ୟ ଓ ଜିଲ୍ଲା ସଂଘର ନିର୍ଦ୍ଦେଶ କ୍ରମେ ଆମେ ଜୁନ୍ 1 ତାରିଖରୁ ସମୂହ ଛୁଟିରେ ଥିଲୁ। ଆମେ ଏହି ସମୂହ ଛୁଟି କାଳରେ ଆମେ ଗୁଣୁପୁର ସବ୍କଲେକ୍ଟରଙ୍କର କାର୍ଯ୍ୟାଳୟରେ ସମସ୍ତ ଅମଲାମାନେ ସେଠି ବସୁଥିଲୁ। ଏବେ ଆଜି କାର୍ଯ୍ୟରେ ଜଏନ୍ କରିସାରିଲୁ ସମସ୍ତେ। ଯେତିକି ବଳକା କାମ, ପୁରୁଣା କାମ ଯାକ ଯେତିକି ପେଣ୍ଡିଂ ଅଛି ସବୁଯାକ ରାତିଦିନ ଏକ କରି ସବୁ କାର୍ଯ୍ୟ ସମ୍ପାଦନ କରିଦେବୁ। 2-3 ଦିନ ଭିତରେ ଆମେ ସବୁ କାମ ସରାଇବାକୁ ଚେଷ୍ଟା କରିଦେଉଛୁ। ଆମର ମୁଖ୍ୟ ଦାବି ଥିଲା ଗ୍ରେଡ୍ ପେ 4,200, ଯାହା ସରକାରଙ୍କର ପ୍ରତିଶ୍ରୁତି ମିଳିଥିଲା। ଆଉ ସେ ପ୍ରତିଶ୍ରୁତି ଅନୁସାରେ ଆମର ଜିଲ୍ଲା ଓ ରାଜ୍ୟ ସଂଘ ଆମକୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆମର ସେହି ସଂଘର ନିର୍ଦ୍ଦେଶ କ୍ରମେ ଆମେ ସବୁ କାର୍ଯ୍ୟରେ ଯୋଗଦାନ କରିଥିଲୁ। ଆମେ ମୋ ନାଁ ରଘୁନାଥ ସବର, ମୁଁ ସେକ୍ସନ୍ ଅଫିସର ମାନେ ବ୍ଲକ ଅଫିସ ପଦମପୁର। ଆଜକୁ 18 ଦିନ ହେଲାଣି ଆମେ ଯେଉଁ ଷ୍ଟ୍ରାଇକ୍ରେ ଥିଲୁ, ଆଜି ଆମେ କାର୍ଯ୍ୟରେ ଯୋଗ ଦେଇଛୁ 19 ତାରିଖ। ଆଉ ଯାହା ପେଣ୍ଡିଂ କାମଗୁଡ଼ାକ ରହିଛି ତାକୁ ଆମେ ଯେତେ ଚଞ୍ଚଳ ସାରିବା ପାଇଁ ଚେଷ୍ଟା କରିବୁ, ଲୋକଙ୍କର ସେବା ଯୋଗାଇ ଦେବୁ, ଆଉ ଯେମିତି ତାଙ୍କୁ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ଆମେ ଯତ୍ନବାନ ହେବୁ।